ନାଇଁ ଗତକାଲି ପାଖାପାଖି 100 କଲ୍ ଆସିଥିଲା, ସେଥିରୁ ଭୁବନେଶ୍ୱର ବାହାର 70 କଲ୍ ଥିଲା। ଆମେ 9 ଦିନ ଗୋଟେ ଫ୍ରଡ୍ ହେଇଥିଲା, ତାଙ୍କର ଏଟିଏମ୍ର ପିନ୍ ନମ୍ବର ସିଏ ଜଣକୁ ଦେଇଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲିଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା, 9000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି, ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି ଯେଉଁଠାରେ FIR ରେଜିଷ୍ଟ୍ରେସନ୍ କରିବା କଥା FIR ରେଜିଷ୍ଟ୍ରେସନ୍ ହେଉଛି, ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ୍ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ। ସାର୍ 3-4 ଦିନ ଭିତରେ କୁଆଡ଼େ 63 ଅଧିକ ମୋବାଇଲକୁ ବ୍ଲକ୍ କରିବା ପାଇଁ ରିପୋର୍ଟ ଦିଆଯାଇଛି, ଆମେ ଦେଇଛୁ ଗୁଡ଼ାଏ ନମ୍ବର ଆମେ ଲେଖିକି ରିପୋର୍ଟ କରୁଛୁ। ସାର୍ ଏ ନମ୍ବର ଗୁଡ଼ା କି ନମ୍ବର ଗୁଡ଼ାକ କ'ଣ ପାଇଁ ଫ୍ରଡ୍ କରିବା ପାଇଁ ସେମାନେ ୟୁଜ୍ କରୁଛନ୍ତି? ଆକାଉଣ୍ଟ କିଛି ଫ୍ରିଜ୍ ପାଇଁ ହଁ, ଆକାଉଣ୍ଟ କିଛି ବି ମଧ୍ୟ ଆମେ ରିପୋର୍ଟ କରୁଛୁ। ସାର୍ ଏ ଯେଉଁ କଲ୍ ଗୁଡ଼ାକ ଆସୁଛି ଭୁବନେଶ୍ୱର ଭିତରୁ ହଉ କି ବାହାରୁ ହଉ, ତାଙ୍କର ଲୋକେସନ୍ ସାର୍ ଦେଖିଲେଣି କି କେଉଁଠୁ, ମାନେ ଏକ୍ଜାକ୍ଟଲି କେଉଁ ଲୋକେସନ୍ରୁ ଫୋନ୍ ଆସୁଛି ନା ହ୍ୱାଟ୍ସଆପ୍? ଆମେ କିଛି ଦିନ ଅପେକ୍ଷା କରିବୁ, ଗୁଡ଼ାଏ ନମ୍ବର ଯେତେବେଳେ ହେଇଯିବ ତାପରେ ଆମେ ଆନାଲିସିସ୍ ତା ଉପରେ କରିବୁ। ସାର୍ ଯେଉଁ ଡେଟିଂ ଆପ୍ ଥ୍ରୁରେ ବି ଏବେ ଅଧିକାଂଶ ଟାଇପ୍ର ମାନେ ଡେଟିଂ ହଉ ବା ଓଏଲ୍ଏକ୍ସ ହଉ, ସିଏ ବି ଗୋଟେ କାଟେଗୋରୀର ଅଛି। ଡେଟିଂ ଆପ୍ସ ହେଲା, ଓଏଲ୍ଏକ୍ସ ହେଲା, ବିଭିନ୍ନ ଆକର୍ଷଣୀୟ ଅଫର୍ ଦେଲା ଭଳିଆ ୱେବସାଇଟ୍ର ଆଡ୍ରେସ୍ ଦେଇକି ସେଭଳିଆ କଲେ ବିଭିନ୍ନ ପ୍ରକାର ଠକେଇ ଚାଲିଛି। ସାର୍ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁମାନେ କଲ୍ କରୁଛନ୍ତି ତାକୁ କେମିତି ସାର୍ ଧରିବେ ଆପଣ? ଦେଖିବା ଇମିଡ଼ିଏଟଲି କେହି କାହାର କମ୍ପ୍ଲେନ୍ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଲେଖୁ। ନାଇଁ, ପୋଲିସ ପାଇଁ ସୁବିଧା ତ ଗୁଡ଼ାଏ ଜିନିଷ ଜଣା ପଡ଼ିଯାଉଛି, ଯେଉଁଟା ଥାନାରେ ଜେନେରାଲି ଯଦି ନ ଆସିପାରୁଥାନ୍ତି, ଲୋକ ନିଜ ଘରେ ରହିକି ଏଠି ଆମକୁ ଫୋନ୍ କରି ଜଣେଇ ଦେଇପାରୁଛନ୍ତି, ଏଇ ଆକାଉଣ୍ଟରୁ ଏଇ ନମ୍ବରରୁ ଫୋନ୍ ଆସିଥିଲା, ଏଇ ଆକାଉଣ୍ଟକୁ ପଇସା ଯାଇଥିଲା, ସେଟା ଜଣାପଡ଼ିଯାଇଛି। ତାପରେ ଗୋଟେ ପ୍ୟାଟର୍ନ ବି ଜଣାପଡ଼ିଯାଉଛି କେଉଁ କେଉଁ ଟାଇପ୍ର ମେନ୍ଲି କ୍ରାଇମ୍ ହେଉଛି। ମେନ୍ଲି ଉଦ୍ଦେଶ୍ୟ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବାର ଥିଲା, ସେବା ଯୋଗାଇ ଦେବାର ଥିଲା, ଅନେକାଂଶରେ ସଫଳ ହେଉଛି।